सर वो मो जूनियर्स को भी चिकित्स का बहुत चाहूँगी कि तो मैंने प्रथम रूप जो भी कंसिस्टेंट है कि रहेगा तो जो टेंथ रो बोर्ड एग्जाम था सबके भी मैंने डिफिकल्ट हुए जी तो मैंने कॉरी करी बनी यदि तुम्हें प्रथम रूप कंसिस्टेंट है कि रहेगा छोटा स्कूल ने पढ़ा हो जी सेटा को घरे आज के थोड़ी रिवाइज करे नब तेरे कौन से डाउट तुम मन में रखी होनी सब टीचर्स को डाउट क्लियर करके रहेगा। दशम श्रेणी परीक्षा रे बाजि मारिथिबा मयूरभंज जिला आदर्श विद्यालय दुई छात्री और जणे छात्रंकु जिलापाल पुष्पगुच्छ सहित 5000 टंकार चेक दे सम्मानित करिछंती। सूचना योग्य जे दशम श्रेणी परीक्षा रे मयूरभंज जिला आदर्श विद्यालय दुई छात्री और जणे छात्र बाजिमात करिथिले तेणु कृतित्व अर्जन करिथिबा आदर्श विद्यालय तीन जण छात्र छात्रींकु जिलापाल कार्यालय स्थित फैसिलेशन सेंटर ठारे जिलापाल विनीत भरद्वाज पुष्पगुच्छ सहित 5000 टंका लेखाएं समस्तंकु चेक दे सम्मानित करिछंती। अवसर रे इच्छा आत्मविश्वास और कठिन परिश्रम केबे वृथा जाय नथाय बोली जिलापाल कहिथिले। रिसेंटली 10th क्लास बोर्ड एग्जामिनेशन रो रिजल्ट बाहरी छि ସେଥିରେ ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ସାରା ରାଜ୍ୟରେ ଯେତେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ବୋର୍ଡ ଏକ୍ଜାମ୍ ଦେଇଥିଲେ ସେଥିରେ ଜଏଣ୍ଟ ଫାର୍ଷ୍ଟ ରାଙ୍କ ଆମ ଜିଲ୍ଲାର ଝିଅ ଷ୍ଟୁଡେଣ୍ଟ ମିସ୍ ବୈଭଶ୍ୱେତା ଆଚାର୍ଯ୍ୟ ସେ ଅଚିଭ୍ କରିଛନ୍ତି ସେ ଜଏଣ୍ଟ ଫାର୍ଷ୍ଟ ହୋଇଛନ୍ତି ପୁରା ଷ୍ଟେଟ୍ରେ। ତା ସହିତ ଆମ ଜିଲ୍ଲାର ଆଉ ଦୁଇ ଜଣ ଷ୍ଟୁଡେଣ୍ଟସ୍ ଥାର୍ଡ଼ ଏବଂ ସିକ୍ସଥ ରାଙ୍କ ପୁରା ଷ୍ଟେଟ୍ରେ ଅଚିଭ୍ କରିଛନ୍ତି। ଯେଉଁ ଟପ୍ 10 ଷ୍ଟୁଡେଣ୍ଟସ୍ ଅଛନ୍ତି ପୁରା ଷ୍ଟେଟ୍ରେ ସେଥିରୁ ତିନି ଜଣ ଷ୍ଟୁଡେଣ୍ଟସ୍ ମୟୂରଭଞ୍ଜ ଜିଲ୍ଲାରୁ ଅଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଅଛି ଏବଂ ଏଇଟା ଇଟ୍ ଗୋଜ୍ ଟୁ ଶୋ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କ୍ୱାଲିଟି ଅଫ୍ ଏଜୁକେସନ୍ ବହୁତ ଭଲ ଦିଆଯାଉଛି ଏବଂ ପିଲାମାନେ ବି ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଆଣ୍ଡ ଆଜି ସେ ତିନି ଜଣ ଷ୍ଟୁଡେଣ୍ଟସ୍କୁ ଫେଲିସିଟେଟ୍ କରିବା ପାଇଁ ଆମେ ପ୍ରୋଗ୍ରାମ୍ ରଖିଛୁ, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଆଶା କରୁଛୁ କି ପୁରା ଜିଲ୍ଲାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସେ ଇନ୍ସପିରେସନ୍ ହେବେ ଏବଂ ତାଙ୍କ ସକ୍ସେସ୍କୁ ଦେଖିକରି ଆହୁରି ବହୁତ ପିଲା ଆସନ୍ତା ବର୍ଷରେ ଆସନ୍ତା ଟାଇମ୍ରେ ଆହୁରି ଭଲ କରିବେ ଏବଂ ସାରା ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ସୁନାମ ଆଣିବେ। ତେବେ ସାରା ଓଡ଼ିଶାର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 99.6% ମାର୍କ ରଖି ଜଏଣ୍ଟ ଫାର୍ଷ୍ଟ ରାଙ୍କରେ ଅଛନ୍ତି ବେତନଟି ଆଦର୍ଶ ବିଦ୍ୟାଳୟର ଛାତ୍ରୀ ବୈଭଶ୍ୱେତା ଆଚାର୍ଯ୍ୟ। ସେ ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିଥିବା ବେଳେ 99% ମାର୍କ ରଖି ଓଡ଼ିଶାର ତୃତୀୟ ସ୍ଥାନରେ ଅଛନ୍ତି ପ୍ରୟାସ ପରିଡ଼ା। ସେହିଭଳି 98.2% ମାର୍କ ରଖି ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ବାରିପଦା ବ୍ଲକ ରାଣୀଭୋଳ ଆଦର୍ଶ ବିଦ୍ୟାଳୟ ସ୍କୁଲର ଛାତ୍ରୀ ମୀନାକ୍ଷୀ ମିଶ୍ର। ଆଉ ଏହି ସମସ୍ତଙ୍କ ସଫଳତା ପଛରେ ଗୁରୁଜନ ଓ ବାପା ମାଙ୍କର ପ୍ରେରଣା ରହିଛି। ତେବେ ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଥିବାରୁ ଦେଶ ଓ ଜାତିର ସେବାରେ ନିଜକୁ ନିୟୋଜିତ କରିବାର ଲକ୍ଷ୍ୟ ରଖିଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ନିଶ୍ଚିତ ରୂପେ ଆଜି ବହୁତ ଖୁସି ଲାଗୁଛି, କଲେକ୍ଟର ମହୋଦୟ ଆମକୁ ଡାକିକି ଫେଲିସିଟେଟ୍ କଲେ, ଆମର ଡିଓ ସାର୍ ଥିଲେ, ତ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚିତ ରୂପେ ମୋ ବାପା ମାଆଙ୍କର ବହୁତ ସପୋର୍ଟ ରହିଅଛି, ଆଉ ଆମ ଟିଚର୍ସମାନଙ୍କର ବହୁତ ସପୋର୍ଟ ରହିଅଛି, ଆମର ମୋତେ ଯିଏ ଟ୍ୟୁସନ୍ ଟିଚର୍ ସିଏ ତାଙ୍କର ବହୁତ ସପୋର୍ଟ ରହିଅଛି, ସବୁ ଗୁରୁଜନମାନଙ୍କର ଆଶୀର୍ବାଦ, ତା ସହିତ କିଛି ମୋର କଷ୍ଟର ଫଳ ଭଗବାନଙ୍କର ଅଶେଷ କୃପା, ତା ପାଇଁ ମୁଁ ଆଜି 99.6% ସିକ୍ୟୋର କରିପାରିଛି ଏବଂ ଓଏଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଫାର୍ଷ୍ଟ ପୋଜିସନ୍ ଗ୍ରହଣ କରିପାରିଛି। ଧନ୍ୟବାଦ। ମୋର ଲକ୍ଷ୍ୟ ରହିଛି କି ମୁଁ ଜଣେ ଭଲ ଡକ୍ଟର ହେବି ଏବଂ ମୋ ଦେଶ ପାଇଁ ମୋ ଜାତି ପାଇଁ କିଛି ଗୋଟେ କାର୍ଯ୍ୟ କରିବି। ମୋତେ ଯେଉଁଟା ମିଳିଛି ମୁଁ ତାକୁ ମୋ ଜାତି ଭାଇମାନଙ୍କୁ ମୋ ଦେଶବାସୀଙ୍କୁ ରିଟର୍ଣ୍ଣ କରିବାକୁ ଚାହୁଁଛି। ଆଉ ମୋର ଆଗକୁ ଆଗ ପିଢ଼ି ପାଇଁ ଯେଉଁମାନେ ଏଥର 10th ବୋର୍ଡ଼ ଦେବେ ବା ନିଜ ଜୀବନରେ 10th ବୋର୍ଡ଼ ଦେବାର ଅଛି, କହିବାର ଅଛି ଏତିକି କି ଡରିବାର ନାହିଁ, କୌଣସି ବହୁତ ବଡ଼ ଇଏ ନୁହେଁ, ତୁମର ଜୀବନରେ ନିଶ୍ଚିତ ଆର କିଛି ଗୁରୁତ୍ୱ ରହିବ, କିନ୍ତୁ ଆକୁ ଡରିକି ସେତେ ସିରିୟସ୍ ହେବାର ନାହିଁ, ନିଜ ପଢ଼ା ପ୍ରତି ସିରିୟସ୍ ହେବାର ଅଛି, ନିଜ ପ୍ୟାସନ୍କୁ ଫଲୋ କରିବାର ଅଛି, ଯେଉଁଟା ତୁମେ ହେବାକୁ ଚାହୁଁଛ ଜୀବନରେ ତାକୁ ଫଲୋ କରିବାର ଅଛି, ସବୁଦିନ ପଢ଼ିବାର ଅଛି, ଅଳ୍ପ ଅଳ୍ପ ପଢ଼ିବ କିନ୍ତୁ ସବୁଦିନ ପଢ଼ିବ, ମନରେ ଡାଉଟ୍ସ ରଖିବନି, ଦେଲେ ନିଶ୍ଚିତ ରୂପେ ସଫଳ ହେବ। ମୋର ଶୁଭେଚ୍ଛା ତୁମମାନଙ୍କ ସହିତ ରହିଛି।
ସେକେଣ୍ଡ କରିବା ପାଇଁ ତାଙ୍କର ବହୁତ ବଡ଼ ଆଚିଭମେଣ୍ଟ ହେଉଛି। ଓଡ଼ିଶା ଅଧ୍ୟକ୍ଷ ବିଦ୍ୟାଳୟ ଆମର ପ୍ରତି ବ୍ଲକରେ 26ଟା ଓଡ଼ିଶା ଅଧ୍ୟକ୍ଷ ବିଦ୍ୟାଳୟ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ କୋଣାର୍କ ଲାଇଭ।